ଅଧଘଣ୍ଟା ପଡ଼ିଲାଣି ସାରା ସହର। ମୋର ସାହସ ନୁହଁ ଯିବାର ବାଧ୍ୟକତା ପାଇଁ ମୁଁ ମଝି ରାତିରେ ରାଜରାସ୍ତାରେ। ଆଜି ଗଲେ କାଲି ସକାଳୁ ଡ୍ୟୁଟି। ବର୍ଷା ରାତି, ଚମକୁଛି ବିଜୁଳି। ନିଜ ଗାଁ ମଶାଣି, ପର ଗାଁ ନଈ ଏକା ପରି ଭୟ। ଏଇ ଛକ, ସେଗୁଡ଼କୁ ଶ୍ମଶାନ। ଯେତେ ନ ମନେ ପକେଇଲେ ବି କୁକୁର ଗୁଡ଼ା ଭୁକି ଭୁକି ଜଣେଇ ଦେଉଛନ୍ତି ସେଇ କଥା। ବସ୍ ଆସିବାର ସମୟ ପାରିଲାଣି, ଆସୁନି। ବିକଳରେ ଫୋନ୍ କଲି କଣ୍ଡକ୍ଟରକୁ। କହିଲା ଟାୟାର ବଦଳାଉଛି, ଲେଟ୍ ହେବ। ଲେଟ୍? ମୁଁ ପଚାରିଲି କେତେ ଲେଟ୍? ପରିସ୍ଥିତି ବଳ ଦିଏ, ସାହସ ବି। ଏତେ ରାତିରେ ତ୍ରିଛକରେ ଏକୁଟିଆ ମୁଁ। ପଛପଟକୁ ମୁହଁ ଗଲା। ମୁଁ ଏକା ନୁହଁ, ସେ ଦୋକାନ ବାରଣ୍ଡାରେ ମାଇପିଟେ। ଅନ୍ଧାର କଳାଠୁ ବି ଅଧିକ କିଟମିଟ। ସବୁ ଠୁଳାଇଥିବା ସାହସ ମିଳିଗଲା ସାଙ୍ଗେ ସାଙ୍ଗେ। ଇଏ ଏତେ ରାତିରେ ୟାର ଏଠି କି କାମ? ପିଲାବେଳେ ଶୁଣିଥିଲି ଭୂତ ପିଶାଚ ଗପ ଢେର ସାରା। ଅନ୍ଧବିଶ୍ୱାସ ବୋଲି ଆଜି ଯାଏଁ ଭାବୁଥିଲି, କିନ୍ତୁ ଏବେ ବସ୍ ଆସୁନଥିଲା। ବର୍ଷା ଆସିଗଲାଣି। ମୋତେ ସେଇଠି ଯିବାକୁ ହେବ, ଦୋକାନ ବାରଣ୍ଡାକୁ, ଭୂତ ପାଖକୁ। ବାଧ୍ୟ ହୋଇ ମୁଁ ବାରଣ୍ଡାକୁ ଚଢ଼ିଲି। ପ୍ରସଙ୍ଗରୁ ନିଜକୁ ଅନ୍ୟମନସ୍କ କରିନେଲେ ଭୟ ବିପଦରୁ ସାମୟିକ ବିରତି ମିଳେ। ମୋତେ ତ କାଟିବାକୁ ହେବ ମାତ୍ର ବସ୍ ଆସିବାର ସମୟତକ। ବର୍ଷା ହେଉ ହେଉ ଇଲେକ୍ଟ୍ରିକାଲ କବାଟଟା ଥୟ ବତୀ ଲିଭିଯିବାର ସଂକେତ ଏଇଆ ଦେଲା ଯେ ଦୁର୍ବିପାକ ସବୁଯାକ ସୁଯୋଗ ଛଡ଼େଇ ନିଏ। ବାବୁ, ଆଜି ତୋର ଶେଷ। ମୋବାଇଲ କାଢ଼ି ମୋ ଜୀବନର ଶେଷ ଗପଟିକୁ ଲେଖିବାକୁ ବସିଗଲି। ଗପ ଲେଖିବାର ବହୁତ ସଉକ ଥିଲା ନା, ସରିଲା ତ ଆଜି। କାଲି ସକାଳୁ ମୋ ରକ୍ତହୀନ ଶବ ଗୋଟେ ରହସ୍ୟ ହୋଇଯିବ। ସମସ୍ତେ ହଜାର ମନଗଢ଼ା କାହାଣୀ ତିଆରି କରି ମୋତେ ଅପବାଦ ଦେବେ। ବୁଦ୍ଧି କରି ଅନ୍ତତଃ ମରିବା ଯାଏ କାହାଣୀଟିକୁ ଲେଖିଦେଲେ ଆଉ ମାନେ ସତର୍କ ହୋଇଯିବେ। ତେଣୁ ଯେତେବେଳେ ପାରିଲି ପୋଷ୍ଟ କରିଦେଲି। ଗୋଟେ ସେଲ୍ଫି ବି ନେଇଗଲି। ବହୁ ବନ୍ଧୁ ଦୂରରେ ଥାଇ ବି ଏହି ମଝି ରାତିରେ ମୋତେ ସାହସ ଦେଉଥିଲେ। ସମସ୍ତଙ୍କଠାରେ ମୁଁ ଋଣୀ। ଏସବୁ ମୋ ମନର ଭ୍ରମ ନିଶ୍ଚୟ ହୋଇଥିବ। ନିରାଶ୍ରୟଟେ, ପାଗଳୀଟେ ଅବା ଭିକାରୁଣୀଟେ ସେ ସ୍ତ୍ରୀ ଲୋକ ହୋଇଥିବ, ଏହା ଭାବୁଥାଏ ମୁଁ। ଏ ଦେଶରେ ସହସ୍ର ମଣିଷ ମରି ମରି ଯାଉଥାନ୍ତି। ଗୋଟେ ଗୋଟେ ଜିଅନ୍ତା ଭୂତ ପରି ପ୍ରତୀତ ହୁଅନ୍ତି। ନାଗରିକର ସଂଖ୍ୟାକରଣରେ ଏମାନଙ୍କୁ ହିସାବରେ ନିଆଯାଏ ନାହିଁ। ମଣିଷ ଭାବି ମୁହଁ ବୁଲାଇ ଟିକେ ଦେଖି ନେବାରୁ ଏଇ କିଟମିଟ ଅନ୍ଧାରରେ ବି ଚମକୁଛି ଦୁଇଟି ଆଖି। ସେ ମୋତେ ହିଁ ଚାହିଁ ରହିଛି ଯେମିତି। ଆଉ କ'ଣ ନିଜ ସହ ଯୁକ୍ତି କରିବାର ଅଛି? ମୁଁ ଏବେ ଘରକୁ ବି ଫେରି ପାରିବିନି। ସେ ପିଛା କଲା, ମୁଁ ଘରେ ପହଞ୍ଚି ପାରିବିନି। ଏଇଠି ତା ସାଙ୍ଗରେ ରହିଗଲେ ହୁଏତ ସେ କିଛି କରିନେବା ପୂର୍ବରୁ ବସ୍ ଆସିଯାଇପାରେ। ମୁଁ ମରିପାରେ, ନଚେତ୍ ବଞ୍ଚିପାରେ। କାହା ସହ ଟିକେ ବଡ଼ ପାଟି କରି କଥା ହୋଇଯିବି କି? ବସ୍ ଆସିବା ଯାଏ କିଏ ଚାହିଁ ବସିଥିବ ଏତେ ରାତିରେ? ଆଶ୍ଚର୍ଯ୍ୟ, ମୋ ଫୋନ୍ ବାଜିଲା। ରମେଶର କଲ୍। ପିଲାଦିନର ସାଙ୍ଗ, କିନ୍ତୁ ଶେଷଥର କେଉଁ ବର୍ଷ ତା ସହ କଥା ହୋଇଥିଲି ମନେ ପଡ଼ୁନି। ଏଇ ବେଳରେ ସେ କେମିତି ଫୋନ୍ କଲା? ସତରେ ପିଲାଦିନର ବନ୍ଧୁ, ପ୍ରକୃତ ଭଗବାନ ସଦୃଶ। ମନେ ପକଉ ପକଉ ହଠାତ୍ କଲ୍ ଆସିଗଲା। ଆରେ ସେଠି କାହିଁ ଛିଡ଼ା ହୋଇଛୁ ବସ୍ ଷ୍ଟାଣ୍ଡ ନ ଆସି? ଅଟୋ ମିଳିଲାନି? ତୁ କେମିତି ଜାଣିଲୁ ତୋ ଗୋପରୁ? ସେ କହିଲା। ଓ, କ'ଣ କରିବି ଏବେ କହ? ଅଛି ପାଖରେ। ହଁ, ଚୁପଚାପ ଛିଡ଼ା ହ। କିଛି ହୁସିଆରି କରିବୁନି। ସେ ତୋର କିଛି ଖରାପ କରିବନି। ବସ୍ ଆସିଲେ ଆସିଯିବୁ, ହେଲା? ହଁ, ତୁ ତ ଏଠି ରହୁନୁ। ତୋ ପାଖରେ କିଛି ଖବର ନାହିଁ, ସେଥିପାଇଁ ସାହସ କରି ଏକା ଚାଲି ଆସିଛୁ। ସେ ରାତି ସାରା ଖୋଜିବ, ସକାଳୁ ନଥିବ। ଅଲଗା ଲୋକଙ୍କୁ କିଛି କରିବନି ମାନେ? ଲମ୍ବା ଷ୍ଟୋରୀ। 7 ବର୍ଷ ତଳେ କେଉଁଆଡ଼ୁ ନୂଆ ବାହା ହେଲା ସ୍ତ୍ରୀଟେ ଆଣି ଏଇ ତ୍ରିଛକରେ ତା ସ୍ୱାମୀ ଏଇ ଆସୁଛି କହି ଛାଡ଼ି ଦେଇ ଗଲା। ୟା ଆଖିରୁ ପାଣି ଶୁଖିଗଲା ପଛେ ସେ ଫେରିଲାନି। ଛକ ସାରା ଦିନଯାକ ଆହା ଚୁ ଚୁ ହେଲେ। ରାତି ହେଲାରୁ ସକାଳୁ ମରି ପଡ଼ିଥିଲା ଛକରେ। ପୋଲିସ ଅଚିହ୍ନା କହି ସରକାରୀ ଦାହ କରିଦେଲା ସାମ୍ନା ମଶାଣିରେ। ସେଇଦିନୁ ସେ ଖୋଜୁଛି। କାହାକୁ? ତା ନିର୍ଦ୍ଦୟ ସ୍ୱାମୀକୁ, ଆଉ କାହାକୁ? ଫୋନ୍ କଟିଗଲା। ରମେଶର ବାଲ୍ୟବନ୍ଧୁ ମୋର। ଏଇ ଛକ ପାଖରେ ଘର। ଯଦିଓ ଢେର ଦିନ ଯାଏ ଯୋଗାଯୋଗ ନଥିଲା, ଶେଷରେ ସେ କାମରେ ଆସିଲା। ରମେଶ ସହ କଥା ହେବା ପରେ ମୋର ଆଉ ସନ୍ଦେହ ନଥିଲା। ଗୋଟେ ଭୂତ ସହ ଅଧା ରାତି କାଟିବାର ଅନୁଭବ ବଞ୍ଚି ରହିଲେ ଖୁବ୍ କାମରେ ଆସିପାରେ। ଲାଇଟ୍ ଦିଶିଲା ଦୂରରୁ। ମୋ ବସ୍ ହେଉ କି
ନ ହୋଇ ମୁଁ ଭିଜି ଭିଜି ଧାଇଁଲି ରାସ୍ତା ଉପରକୁ। କଣ୍ଡକ୍ଟର କବାଟ ଖୋଲି ଦେବା ଭିତରେ ସାହସ କରି ଦୋକାନ ବାରଣ୍ଡାରୁ ଫେରି ଚାହିଁଲି। ମୋ ଆଖିକୁ ତ ବହୁ କଥା ଦିଶୁଥିଲା। ମୁଁ ଖାଲି ବଞ୍ଚି ରହିଗଲି ଏ ପୁରା ଘଟଣାଟିକୁ ଲେଖି ନେବା ପାଇଁ। ସକାଳୁ ଝାରସୁଗୁଡ଼ା ପହଞ୍ଚିଲି। ଆଗ ରମେଶକୁ ଧନ୍ୟବାଦ ଦେବା ପାଇଁ ଫୋନ୍ ଉଠେଇଲାରୁ ତା ନମ୍ବର ହିଁ ନାହିଁ। ବୋଧେ କାଲିକା ଟେନସନରେ ହାତ ବାଜି ଡିଲିଟ୍ ଫିଲିଟ୍ ହୋଇଯାଇଛି ଇନକମିଂ ସବୁ। ସୌରଭର ନମ୍ବର ଥିଲା। ଆରେ ସୌରଭ, କ'ଣ କରୁଛୁ? ଅମିୟ କହୁଛି। ହଁ ହଁ, କହ। ଏବେ କେଉଁଠି ରହୁଛୁ? ଝାରସୁଗୁଡ଼ାର ପ୍ରାଇଭେଟରେ। ଆଉ ପିଲାଙ୍କ ପାଖକୁ ଯିବା ଆସିବା? ମାସକୁ ଥରେ, ଶନିବାରିଆ। ଓ କହ, ଏତେ ଦିନରେ ମୋ କଥା ମନେ ପକେଇଲୁ? ରମେଶର ନମ୍ବର ଦେଲୁ, ମୁଁ କହୁଥାଏ। ରମୁର? ତୁ ଜାଣିନୁ କି? କ'ଣ? ସେ ତ ପାଖାପାଖି 2 ବର୍ଷ ହେଲାଣି ବାଇକ୍ ଆକ୍ସିଡେଣ୍ଟରେ। ଓ ମାଇଁ ଗଡ୍! କେବେଠୁ?